ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ଥୋଲ ପଞ୍ଚାୟତ ଅନ୍ତର୍ଗତ ଚିଲିଦା ଗ୍ରାମରେ ବାଣ ଫୁଟାଇ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଉଛନ୍ତି ଗ୍ରାମର ବୋଉନ ନାୟକଙ୍କ ପୁଅ ଭଗବାନ ସିଂ। ଭଗବାନ ଆଜି ସନ୍ଧ୍ୟା ଘର ପାଖରେ ଥିବା ଏକ ପଡ଼ିଆରେ ବାଣ ଫୁଟାଉଥିବା ସମୟରେ ବାଣଟି ହାତରେ ଫୁଟି ଯାଇଥିଲା। ଡାହାଣ ହାତର ଆଙ୍ଗୁଳିଗୁଡ଼ିକ ଗଭୀର କ୍ଷତ ସୃଷ୍ଟି ହେବା ସହିତ ଅଧିକ ରକ୍ତସ୍ରାବ ହୋଇଥିଲା। ପ୍ରଥମେ ତାଙ୍କୁ କାମାକ୍ଷା ନଗର ଉପଖଣ୍ଡ ଚିକିତ୍ସାଳୟ, ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବନମାଳି ପ୍ରସାଦ କାଜୁ ଜଙ୍ଗଲରୁ ମିଳିଛି ସଂଗ୍ରାମ ପୃଷ୍ଟିଙ୍କ ମୃତଦେହ। ଗତ 3 ତାରିଖ 5ଟା ବେଳେ ସଂଗ୍ରାମ କେଉଁଆଡ଼େ ଚାଲିଯାଇଥିଲେ ବାପା ଗଣେଶ୍ୱର ପୃଷ୍ଟି ଖୋଜାଖୋଜି କରିଥିଲେ ମଧ୍ୟ ପୁଅର ଫୋନ୍ କଲ୍କୁ କଲ୍ ଲଗାଇ ଫୋନ୍ ସୁଇଚ୍ ଅଫ୍ ଥିଲା। ପରଦିନ ସକାଳ 7ଟାରେ ପୁଅ ମୋବାଇଲ୍ରୁ ଆସିଥିଲା ଫୋନ୍ ବାପାଙ୍କ ପାଖକୁ। ବାପା ଖୁସି ହୋଇ ଫୋନ୍ ଉଠାଇଥିଲେ, ହେଲେ ଅନ୍ୟପଟୁ ପୁଅର ଭଏସ୍ ପରିବର୍ତ୍ତେ ଶୁଭିଥିଲା ଅନ୍ୟ କାହାର ସ୍ୱର ଏବଂ କୁହାଯାଇଥିଲା 2 ଲକ୍ଷ ଟଙ୍କା ଦେଲେ ତମ ପୁଅକୁ ଛଡ଼ାଯିବା ବୋଲି। ଏହାପରେ ବାପା ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଫୋନ୍ କଲ୍କୁ ଟ୍ରାକ୍ କରି ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଥିଲା। 4 ତାରିଖରେ ପୋଲିସ 3 ଜଣଙ୍କୁ ଧରି ଅଟକ ରଖି ପଚରାଉଚରା ପରେ ଅପହରଣ ପରେ ହତ୍ୟା କରିଥିବା ଘଟଣା ପଦାକୁ ଆସିଥିଲା। ଅଭିଯୋଗ କରୁଛି କାଲି 3ଟାରେ ସେ କୁଆଡ଼େ ସେ ଯାଇଛନ୍ତି ହେରି, ଆମେ ଯେତେ ଫୋନ୍ କରିଥିଲୁ କୁଆଡ଼େ ଗଲେ ବୋଲି ଫୋନ୍ ରିସିଭ୍ କରୁନାହାନ୍ତି, କିନ୍ତୁ ମୁଁ ଜାଣିଛି ସେ ଯାଇଥିବେ ବାଙ୍ଗୁରା। ସେ ଗୋଟେ ମିସିଂ ଥିଲା ଗୋଟେ ମମତା ବେହେରା ସହିତ, ଆମେ ମୁଁ ଭାବୁଛି ସେ ସେଇଠି ଯାଇକିରି ଯେତେବେଳେ ଆଜି ଆମେ ତଦାରଖ କରି ଦେଖିଲୁ ସେଠି ଗଲାବେଳକୁ ତାଙ୍କୁ ମାରିକିରି ପକେଇ ଦେଇଛନ୍ତି ତାଙ୍କ ଆଗ ସାମ୍ନାରେ। ମମତା ବେହେରା ମାରିଛି ଅଭିଯୋଗ ଏଇଆ ଯେ କାଲି ରାତିରେ ମୋ ଭାଇ 2:30 ସାଢ଼େ 2ଟାରୁ ଘରୁ ଆସିଲା, ଘରୁ ବାହାରିକି ପ୍ୟାଣ୍ଟ ସାର୍ଟ ଜ୍ୟାକେଟ୍ ପିନ୍ଧିଛି, କହିଛି ଯେ ଘରେ କିଛି କହିନି ଏଇଠୁ ଛକରୁ ଆସୁଛି ବୋଲି କହିକି ଆସିଛି, ଆଉ ପିଲାମାନଙ୍କୁ ବି ଖାଇବାକୁ ସେ ଆଣିଦେଇଥିଲା, ଖାଇଛି ନିଜେ ବି ବରା ଗୋଟେ ଖାଇଛି, ଯେ ମୁଁ ଛକରୁ ଆସୁଛି କହିକି ସେ ଆସିଛି, ଯେହେତୁ ଆସିଛି ତାପରେ ରାତି ସନ୍ଧ୍ୟା ହେଲା ପରେ ଆମେ ବ୍ୟସ୍ତ ହେଲୁ, ସନ୍ଧ୍ୟା ହେଲାଣି 7ଟା ବାଜିଲାଣି ଘରକୁ ଫେରିନି, ଆମେ ଫୋନ୍ କଲୁ ରିଙ୍ଗ ହେଇଛି କିନ୍ତୁ ଫୋନ୍ଟା ସେ ଉଠେଇଲାନି, ଭାବିଲୁ ହଁ ବ୍ୟସ୍ତ ଥିବ କୁଆଡ଼େ ଫାଟେ ଆସୁଥିବ, ଯାଇକି ଆଉ ଟିକେ ଲଗେଇଲା ପରେ ତା ମୋବାଇଲ୍ ସୁଇଚ୍ ଅଫ୍ ଦେଖିକି ବାରମ୍ବାର ଫୋନ୍ କରାହେଇଛି। କ'ଣ ଅଭିଯୋଗ କରୁଛନ୍ତି? ଅଭିଯୋଗ ଏଇଆ ଯେ ମୋ ଭାଇ କାଲି ରାତିରୁ ମିସିଂ ଅଛି, ଦିନରୁ ଜାଣି ଦିନ 2ଟାରୁ ସେ ଘରୁ ମିସିଂ ଅଛି। ପାରଳାଖେମୁଣ୍ଡି ପୋଲିସ ଦ୍ୱାରା 8 ଜଣ ଗିରଫ ହୋଇଛନ୍ତି। ବାଇକ୍ ଚୋରି ଓ ଚୋରା ବାଇକ୍ କିଣିବା ଅଭିଯୋଗରେ ଏମାନେ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ନାବାଳକ, 7ଟି ବାଇକ୍ ଓ ଇଞ୍ଜିନ୍ ଜବତ କରିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ବାବୁଲି ନାୟକ। ଗୁରୁବାର ସନ୍ଧ୍ୟାରେ ପେଟ୍ରୋଲିଂ ସମୟରେ କାଗଜପତ୍ର ଯାଞ୍ଚ କରୁ ପୂର୍ବରୁ ପାଥପାଟଣା ବ୍ରିଜ୍ ନିକଟରେ ଚୋରି ହୋଇଥିବା ସ୍କୁଟିକୁ ଜବତ କରିଥିଲା ପୋଲିସ। ପରେ ଅଧିକ ତଦନ୍ତ କରି 7ଟି ଚୋରା ବାଇକ୍ ଓ ଇଞ୍ଜିନ୍କୁ ଜବତ କରିଛି। ଜବତ ବାଇକ୍ ମଧ୍ୟରେ ଗୋଟିଏ ବାଇକ୍ ଭୁବନେଶ୍ୱରରୁ ଚୋରି କରିଥିବା ଜଣାପଡ଼ିଛି। ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରି ତା'ର ଯନ୍ତ୍ରାଂଶକୁ ଅଲଗା ଅଲଗା ଭାବେ ବିକ୍ରି କରୁଥିବା ଜାଣିବାକୁ ପାଇଛି ପୋଲିସ। ଗିରଫ ଅଭିଯୁକ୍ତ ଏବେ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ୍ଠାରେ ଶିବସେନା ପକ୍ଷରୁ ଗ୍ରାମଗୁଡ଼ିକରେ ପକ୍କା ରାସ୍ତା, ପାନୀୟ ଜଳ, ଆଲୋକୀକରଣ ଭଳି କୌଣସି ବିକାଶମୂଳକ କାର୍ଯ୍ୟ ହୋଇନଥିବା କାରଣରୁ ଶିବସେନା ବ୍ଲକ୍ ସଭାପତି ବାବୁଲା ନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ଏକ ରାଲିରେ ବାହାରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି ଦେଇ ଧାରଣା ଦେଇଥିଲେ। ଆଗରୁ ପ୍ରସ୍ତୁତ ହୋଇ ପୋଲିସ ଫାଟକ ନିକଟରେ ପହଞ୍ଚି ଜଗି ରହିଥିଲା, ପରେ ନିଜେ ବିଡିଓ ଅଭିଯୋଗକାରୀଙ୍କ ପାଖରେ ପହଞ୍ଚି ସେମାନଙ୍କ ଦାବିପତ୍ରକୁ ଗ୍ରହଣ କରି 10 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାରିପଟା ପତ୍ର ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନି 1-2ରେ ବର୍ତ୍ତମାନ ଆମ ପିଲାମାନଙ୍କ ପାଇଁ ବୋଲି ଶିକ୍ଷକ କରିବା ବୋଲିକିରି ଗାଜୁରୀଗୁଆ ରହୁଛି କୋଷେ ରାସ୍ତାରେ, ଜଗନ ରହୁଛି ଗୋଟେ କୋଷେ ରାସ୍ତାରେ, ସେ କୋଷେ ରାସ୍ତା ଭିତରେ ପିଲାମାନେ ଯାଇକିରି ପିଲାମାନେ ପଢ଼ାପଢ଼ି କରିପାରୁନାହାନ୍ତି। ତାପରେ ଆଜି ସରକାର ଯୋଗାଯୋଗ ଭିତରେ ମଧ୍ୟ ହେଲେ ଯେକୌଣସି ପଞ୍ଚାୟତ ଆମକୁ ବହୁତ ଦୂର ପଡ଼ିଯାଉଛି, ଗଡ଼ଗଡ଼ ପଞ୍ଚାୟତ କଣଖାଡ଼ିଆ ରହିକି ସେମାନଙ୍କୁ ଡାକିଲେକି ସେମାନେ ଆସୁଛନ୍ତି, ଯାହା କିଛି ଭୋଜିଭାତ କରିଦେଲେ ଖାଇ ଦେଉଛନ୍ତି, ଏଠି ଏଇଟା କରିଦେବୁ ସେଇଟା କରିଦେବୁ ବୋଲି କହିଦେଇକି ସେଠୁ ସେମାନେ ଉଚିକିରି ପଳାଉଛନ୍ତି, ସେଠୁ ଆଉ ଦେଖା ଦର୍ଶନ ନାହିଁ, କୌଣସି ସେମାନେ ଆଉ ଆଇବାର ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଜି ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଗସ୍ତ କରିଛନ୍ତି। ପ୍ରଥମେ ହେଲିକପ୍ଟର ଯୋଗେ ଲୁଣିମାଠି ଆଦିବାସୀ ପଡ଼ିଆଠାରେ ଅବତରଣ କରି ଏକ ବିରାଟ ଦଳୀୟ କର୍ମୀଙ୍କ ଶୋଭାଯାତ୍ରାରେ ବାହାରି ମା' ରାମଚଣ୍ଡୀଙ୍କ ପୀଠ ନିକଟରେ ସଭାସ୍ଥଳରେ ପହଞ୍ଚିଥିଲେ। ସାଥିରେ ଜୟଦେବ ଜେନା, ରାଜ୍ୟ ଉପସଭାପତି ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ଧରଣୀଧର ନାୟକ ପ୍ରମୁଖ ନେତା ଯୋଗ ଦେଇଥିଲେ। କର୍ମୀମାନଙ୍କ ଆହ୍ୱାନ କ୍ରମେ କଂଗ୍ରେସ ଉଠିବ, ଓଡ଼ିଶା ହସିବ ନାରା ଦେଇ ପରିବର୍ତ୍ତନର ସାର ଶାଣିତ କରିବା ସହିତ 2019 ସାଧାରଣ ନିର୍ବାଚନରେ କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଏହି ବିରାଟ ସଭାର ଆୟୋଜନ କରାଯାଇଥିଲା। ଦୁର୍ନୀତି ଭ୍ରଷ୍ଟାଚାର ଶାସନ କେନ୍ଦ୍ର ରାଜ୍ୟରେ ଚାଲିଛି, ତୁରନ୍ତ ପରିବର୍ତ୍ତନ ନିହାତି ଆବଶ୍ୟକ। ଆସନ୍ତାକାଲି 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଏହାକୁ ନେଇ ବେଶ୍ ରାଜନୀତି ମହଲରେ ଚଳଚଞ୍ଚଳ ହୋଇଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ରାଜନୈତିକ ଦଳର ନିର୍ବାଚନ ବିଗୁଲ ବେଶ ଆଗରୁ ଆରମ୍ଭ ହୋଇଛି। ଦେଖନ୍ତୁ, ଆଜି PCC ସଭାପତି ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମହାକାଳପଡ଼ାବାସୀଙ୍କ ପାଇଁ, ମହାକାଳପଡ଼ାର ବିକାଶ ପାଇଁ
एक जनसभा आयोजित होता एम जो कांग्रेस प्रेमी बंधु मैंने अने बे उत्साहित होती आगामी निर्वाचन में ग्रुप कौ प्रकार रणकौशल प्रस्तुत करेंगे से विषय में टिप्पणी तेनाली आशा करम निश्चित भाव सफल ये साधारण सभा था निर्वाचन सभा आगामी निर्वाचन में कौन सब प्रसंग कांग्रेस उदा आम सभापति से प्रदेश कांग्रेस स्पष्ट कर महाकालप्रवासी को आह्वान देते कांग्रेस को विश्वास को नियंतु कांग्रेस को समर्थन दिंतु एवं कांग्रेस चाषी पचर अच्छी गरीब हरिजन खटिकिया मूलिया पचर अच्छी बेकार युवक युवती पचर अच्छी बेकारी मान चाकरी एवं चाषी मान उत्पादित द्रव्यर उचित मूल्य सहित आम स्थानीय अंचल विकास ढेकानाल गुड न्यूज सेल्टर होम रे शिशु मानकु मानसिक और शारीरिक निर्यातना देवास धर्म परिवर्तन अभियोग रे आज जिला बीजेपी महिला मोर्चा पक्षर् जिलापा कार्यालय आगे विक्षोभ करने महिला शिशु विकास मंत्री प्रफुल्ल सामल को इस्तफा दावी करने मंत्री कुशपतलिका दाह करते जदि आगामी दिन में मंत्री इस्तफा न दिखते तेज राजरास्ता को ओह्ल आंदोलन जोरदार करजेपी जिला महिला मोर्चा पक्षर् चेतावनी दीजाई जो ढेंकानाल सेल्टर होम रे जो जौन निर्यातना धर्मांतरीकरण नाम जौन निर्यातना चली ताकू आज आम विरोध करी भारतीय जनता पार्टी महिला मोर्चा केन्दर आज मंत्री प्रफुल्ल सामल कुशपुतलिका दाह कर इस्तफा दाबी करदी से इस्तफा न दिखा आगामी दिन में आम केन्दुझर चक बंद करूँ और राजरास्ता को भारतीय जनता पार्टी ओह्लैब आनंदपुर महाविद्यालय परिसर में अध्यक्ष अध्यापक अध्यापिका कर्मचारी द्वारा स्वेच्छाक्त रक्तदान शिविर आयोजित हो जाए आज पूर्वाह्न आनंदपुर विधायक आनंदपुर उपजिलापाल रवींद्र कुमार साहू महाविद्यालय अध्यक्ष रमानंद नायक निमंत्रित अतिथि भाव जोगद एक स्वेच्छासेवी रक्तदान शिविर को उद्घाटन करते महाविद्यालय में जितियों समर शिक्षार्थी बाहन जितियों सेवा संस्था जुव रेडक्रस तथा स्काउट और गाइड संस्था द्वारा यह परिचालित होता छात्र छात्री मैंने स्वेच्छाकृत भाव रक्तदान करने द्वारा एठार 51 यूनिट रक्त संग्रहित होता आनंदपुर उपखंड चिकित्सालय में ब्लड बैंक तत्वावधायक भाव डॉक्टर उदय भास्कर पंडा और तांका कर्मचारी माने उपस्थित रही रक्त संग्रह कार्य परिचालना करथिले प्रकृत मार ममता जे खाली शिशु प्रति थाए ता नहे समस्त को से ममता डोरी रे बांधी रखी थाए आजर मनीष पाखरे प्रकृत मार ममता देखिबा को मिल नहि सृष्टि रही विरल दृश्य को थरे मनभरी देखि अनुभव करंतु प्रकृत मार ममता ममता एठी निर्भुजल शिशुटी किपरि माँ कुकुर सामनार तार छुआटी को उठे नहीं जाऊँगी हाँ कुकुरटी पोषा नुहे ए दृश्य को देखले मध्य डर लगी पारे काले माँ कुकुरटी शिशुटी को जे कौनसी मुहूर्त में कामुड़ी दे पारे थरे नुहे तीनी तीनी थर निर्बोध शिशुटी तार विचारित ढंग से कुकुर छुआ को नेउछि आ माँ कुकुरटी शिशुर मन कथा बुझी निज पिलामानंकु शिशु हाथ जत्नर सह नेउछि हेले शिशुटी के कौनसी आघात देउनाही तेब यह हूँ प्रकृत मार बात्सल्य ममता ममता एटी निर्भुजाल दृश्य सरी आसुची हेले मनीष मापुची एटी कुकुर ममता मनीष पाखरे मरी मरी जाउथिबा स्नेह ममता को नुआ जीवन देउची एही कुकुरटी तालचेर टाउन थाना सम्मुख स्वर्गत रवि भाई और शांतिलता भाई घर गत रात भूपृष्ठ माटी दबिवा नहीं परिवार लोके भयभीत हो जाती सूचना योग्य तालचेर देवल बेड़ार चंपापाणी भूतल कोईला खणी तालचेर टाउन मध्य भाव में अवस्थित और पूर्व एठार भूगर्भ में कोईला थी भूतल कोईला खणी गढ़ी उठी कालक्रमे एठार कोईला उत्तोलन पर कोईला खणी कर्तृपक्ष बाभर्ती करार नियम थी यथेष्ट परिमाण में बाभर्ती करी माटी दबुची साधारण मत प्रकाश पाई कोईला निजाई बाली भर्ती करा ना द्वारा आज तालचेर बासी असुरक्षित अच्छा गोटे घर दबी गला डायरेक्टर सेफ्टी माइंस कहते तालचेर अनसेफ यह गोटे अनसेफ जगार आम रही ना जदि आम रु तुम आमको सेव कर सुरक्षित दि नम को स्थानांतरित कर अन्या विरोध में कोईला खणी सरकार जो अन्या तालचेरवासी करेणु आम तालचेर बंद डाकरा दौ अनिर्दिष्ट तालचेर बंद ओडिशा प्राइम बुलेटिन को एठी रखुचु अधिक खबर पाई लगन करंतु आम वेबसाइट www.headlinesodisha.com रे रहुचु नमस्कार।